କେମିତି ଅଛନ୍ତି, ଭାବୁଛି ସମସ୍ତେ ଭଲରେ ଥିବେ। ତ କାଲି ଆମର ଟିକେ ଭାଇମାନେ ଭିଡ଼ିଓ ଆସିପାରିଲାନି, ବର୍ଷା ହେଉଥିଲା, ତ ପ୍ରବଳ ବର୍ଷା ହେଉଥିବାରୁ ଭିଡ଼ିଓଟି ମଧ୍ୟ କାଲି ଆସିପାରିଲାନି। ତ ଆଜି ଭାବିଲି ଆଜି ଭିଡ଼ିଓଟି ପକେଇବି, ସେଇ ଭିଡ଼ିଓଟି। ତ ଦେଖନ୍ତୁ, ଆଜିର ମୁଁ ଏମିତି ବିଜନେସ୍ ଆଇଡ଼ିଆ ନେଇଆସିଛି ଯାହାକି ଆପଣମାନେ ଦୁଇଟା ବିଜନେସ୍ ଆଇଡ଼ିଆ ଏମିତି ନେଇଆସିଛି ଯାହାକି ଆପଣମାନେ ଏଇ ବିଜନେସ୍ କରି ମାସକୁ 30,000-40,000 ଟଙ୍କା ନିହାତି କମେଇ ପାରିବେ। ତ କ'ଣ ରହିଛି ସେ ବିଜନେସ୍ ଆଇଡ଼ିଆଟି, ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ। ତା ଆଗରୁ ଆମ ଚ୍ୟାନେଲଟିକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରି ପୁରା ଉଡ଼େଇ ଦିଅନ୍ତୁ। ତ ରହିଲି, ଚାଲନ୍ତୁ ଯିବା ସିଧା ଟପିକ୍ ଉପରକୁ ଆଉ। ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ବିଜନେସ୍ ଆଇଡ଼ିଆଟି ହେଉଛି ମୁଡ଼କିର ବିଜନେସ୍। ତ ଏଇ ମୁଡ଼କିର ବିଜନେସ୍ ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ ଉପରେ ଆସୁଛି। ଆପଣମାନେ ଏମିତି ମୁଡ଼କି ତିଆରି କରି ମଧ୍ୟ ପ୍ୟାକେଟ୍ କରି ଆପଣମାନେ ସେଲ୍ କରିପାରିବେ। ଏଇ ମୁଡ଼କି ତିଆରି କରିବା ପାଇଁ ଆପଣଙ୍କ କୌଣସି ମେସିନ୍ କିଣିବା ଆବଶ୍ୟକ ହିଁ ନାହିଁ। ଆପଣଙ୍କ ପାଖରେ ବାସ୍ ଗୋଟେ କଢ଼େଇରେ ତେଲ, ଆପଣଙ୍କ ପାଖରେ ବାସ୍ କିଛି, ଏଠି ଆପଣଙ୍କୁ ମାତ୍ର 2,000 ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏଇ ମୁଡ଼କି ବିଜନେସ୍ରେ। ଏଇ ମୁଡ଼କି ବିଜନେସ୍ କରି ଆପଣମାନେ ମାସକୁ 20,000-30,000 ଟଙ୍କା ପର୍ମାନେଣ୍ଟ ଭାବେ ଇନକମ୍ କରିପାରିବେ। ତ ଏଇ ମୁଡ଼କି ବିଜନେସ୍ଟି ହେଉଛି ଆପଣଙ୍କର, ମାତ୍ର 2,000 ଟଙ୍କା ଇନଭେଷ୍ଟ କରନ୍ତୁ ଏବଂ ମୁଡ଼କି ବିଜନେସ୍ଟି ଷ୍ଟାର୍ଟ କରନ୍ତୁ। ତ ଇଏ ଗଲା ଆପଣଙ୍କର ଫାଷ୍ଟ। ତ ସେକେଣ୍ଡ ବିଜନେସ୍ ଆଇଡ଼ିଆଟି ଏମିତି ଅଛି ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ କ'ଣ ଅଛି, ଚାଲନ୍ତୁ ଯିବା ସିଧା ଭିଡ଼ିଓ ଉପରକୁ। ସେକେଣ୍ଡ ବିଜନେସ୍ଟି ହେଉଛି ଆପଣଙ୍କର, ଆପଣ ଜାଣିଥିବେ ଗଛ ବିକ୍ରି ହେଉଛି, ଯେଉଁ ଟ୍ରି ସବୁ, ସେଇ ଗଛକୁ ଆପଣମାନେ ଆଣି ଚାରା କରି ଆପଣ ଦେଖିଥିବେ କୌଣସି ଗ୍ରୁପ୍ ହେଉ, ଆପଣଙ୍କର ଗ୍ରୁପ୍ ଥିବ ଯେଉଁ ଆପଣଙ୍କ ଗାଁରେ ଯେଉଁ ଗ୍ରୁପ୍, ତ ସେଇ ଗ୍ରୁପ୍ରେ ଆପଣମାନେ ଦେଖୁଥିବେ ମହିଳା ଗ୍ରୁପ୍ ଯେଉଁ, ତ ସେଇଗୁଡ଼ିକ ଗ୍ରୁପ୍ରେ ଆପଣ ଦେଖୁଥିବେ କିଛି ଗଛ ମଞ୍ଜି ଆଣି ସେମାନେ ଚାରା କରି ସେମାନେ ବିକିଉଛନ୍ତି। ତ ଆପଣମାନେ ବି ଏଇ ବିଜନେସ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖି ଆପଣମାନେ ଟ୍ରି ଗଛର ବିଜନେସ୍ ଷ୍ଟାର୍ଟ କରିପାରିବେ। କ'ଣ ଗଛ ନା ଆପଣଙ୍କର, ଯେମିତିକି ଫୁଲ ଗଛ ହେଇଗଲା, ଟଗର ଗଛ, ତ ଏମିତି ଆପଣଙ୍କର ବହୁତ କିଛି ଅଛି। ଆପଣଙ୍କ ବାସ୍ କେବଳ ମଞ୍ଜି ଆଣିବା ପାଇଁ ଅଛି ଏବଂ ତା'ର ଯେଉଁ ପଲିଥିନ୍ ଡିବା ଭଳିଆ ସେଗୁଡ଼ା ଆପଣଙ୍କୁ ଆଣିବା ପାଇଁ ଅଛି। ତ ଏଇସବୁ ମେଟେରିଆଲ୍ ଆଣିଲା ପରେ ଆପଣଙ୍କର ଟ୍ରି ବିଜନେସ୍ ଆରମ୍ଭ ହେଇଯିବ। ଦେଖନ୍ତୁ ମୋବାଇଲ ସ୍କ୍ରିନ୍ ଆସୁଛି, ତ ଏଇଭଳିଆ ଆପଣମାନେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ତ ଏଇ ଟ୍ରି ବିଜନେସ୍ କରିବା ପାଇଁ କିମ୍ବା ଗଛ ବିଜନେସ୍ କରିବା ପାଇଁ ଆପଣଙ୍କୁ ମିନିମମ୍ 4,000 ଟଙ୍କା କମ୍ ସେ କମ୍ ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ଏଇ 4,000 ଟଙ୍କା ଇନଭେଷ୍ଟ କଲା ପରେ ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ଏଠି ପ୍ରଫିଟ୍ ଇନକମ୍ ହେଇପାରିବ। ତ ଆପଣଙ୍କୁ ବାସ୍ ଗୋଟେ ଜାଗା ଭଡ଼ା ନେବାର ଅଛି, କିମ୍ବା ଯଦି ଆପଣଙ୍କର ମଧ୍ୟ ଜାଗା ଅଛି ତାହେଲେ ବହୁତ ଭଲ। ତ ମୁଁ କହିବି ଏଇ ଟ୍ରି ବିଜନେସ୍ଟି କିମ୍ବା ଗଛ ବିଜନେସ୍ଟି କରି ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିବାରେ, ତ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ତ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି ନିହାତି କମେଣ୍ଟ କରନ୍ତୁ, ଆଉ ଯଦି ଭଏସ୍ ଆସୁନି ନା ଭାଇ ନିହାତି କମେଣ୍ଟ କରି କୁହନ୍ତୁ, ଆମେ ବହୁତ ବଢ଼ିଆ ଭଏସ୍ ଦେବୁ।